पुणि बदी बदनाम पुणि पदाकु आसला खाकीर दादागिरी न्यायपाय आसिथिबा लोकंकु पुलिस किभळी अत्याचार करे ए दृश्य तार ज्वलंत प्रमाण ए विजुअल हिउची संबलपुर जिला रेंगाळी थाना भितरर दृश्य भलकरी देखंतु एही विजुअल कु थाना भितरे जणे महिला अति उत्त्यक्त होई पुलिस कु तांकर अभिजोग सुनाउचंती चौकीरे बसी पुलिस बाबू महिलांकर आपत्ति अभिजोग सुनिबा परे उत्त्यक्त होई तांकर हातकु मुड़ी चापुडा मारुचंती पुलिस निर्यातनार ए वीडियो एबे सोशल मीडिया रे होईची वायरल वीडियो रे माड़ मारुथुबा पुलिस बाबू हेले रेंगाळी थाना एसआई द्रोणाचार्य साहू वीडियो वायरल हेबा परे एसआई द्रोणाचार्य को निलंबित करिसंती संबलपुर एसपी संजीव अरोरा घटना संपर्क रे अधिक तदंत करा जिवो बोली एसपी कहिसंती सेभळी कटक रे भी घटेछि अनुरूप घटना आंदोलनकारी को एसपी को माड़मरा विजुअल एबे सोशल मीडिया रे वायरल होईछि वीडियो रे कमिश्नरेट पुलिस रो जोन 2 एसपी एसके सरफुद्दीन आंदोलनकारी युवकों को चापुडा मारुथबा देखिवा को मिलिछि सर्वसाधारण रे तांकू माड़ मारुथबा एसपी को विरोध रे कार्यनुष्ठान दाबी करी मानवाधिकार कमिशन को द्वारस्थ हेबा को चेतावनी देछंती अभिजोगकारी उमेश नायक मंगलवार कटक रे मद विरोधी संगठन रो सदस्य माने रैली करूथिले राली बेले मुहांमुही होइथिले पुलिस एवं आंदोलनकारी उत्तेजनामूलक दृश्य को उमेश निजर मोबाइल रे उत्तोलन करथबा बेले एसपी सरफुद्दीन तांकु माड़ मारिथिबा अभिजोग करिसंती उमेश ए संपर्क रे एसपी सरफुद्दीन कर प्रतिक्रिया हमरा मिलि पारे नै एसपी शरीफ से आसिले आमे जत धारणार बसतेलु किछि बुझिलेनी कोन घटना एक्चुअली हेछि से भी से कथा किछि बुझिलेनी मु लाइव वीडियो करू थेली आंदोलन होची से लाइव वीडियो कर थेली सी मते कहले लाइव वीडियो काही करू छ कहि कि गोटे जाबडा आगे मारले तापर मारी कि मो फोन टाकू टाणीले फोन टा टाणी कि छड़ेई नेले मु चाहू छी सी पूरा चाकिर रु बहिष्कार होन असा परवर्ती खबर को शहीद नगर थाना पुलिस को आक्रमण एवं थाना भितरे लंकाकांड घटना रो आउजणी अभियुक्त गिरफ होई छी अभियुक्त अशोक मलिक को बुधवार कोर्ट चालान करा जायतिबा बेले प्रश्न उठुची अभियुक्त माने एभळी कांड करबा को साहस जुटाइले केमिति कहा साहस रे एभळी कांड घटाइथिले से माने पुलिस आक्रमणकारी बाणी बिहार छात्र गिरफ सीसीटीवी फुटेज आधार रे छात्र गिरफ लंका कांड घटाइबा को किए देला साहस नंबर 1 नंबर 2 नंबर 3 शहीदनगर थाना रे लंकाकांड एवं पुलिस आक्रमण घटना रे एपर्यंत गिरफ होईछंती एही तीन अभियुक्त गिरफ तृतीय अभियुक्त जणक हेउची अशोक मलिक घर पुरी जिला दरडा रे से पाणी बिहार रो छात्र तांकु सीसीटीवी फुटेज आधार रे करा दैछि गिरफ सबटा बड़ कथा हला अभियुक्त माने थाना रे पसिले पुलिस को आक्रमण कले थाना रे लंकाकांड घटाइले तबे प्रश्न उठुची अभियुक्त मानकु एभोली साहस देला किए कहा साहस बल रे अभियुक्त माने एभोली लंकाकांड घटाइले ताकु नै एबे उठुची विराट बड़ प्रश्नवाची सेपटे थाना रे पसि पुलिस को आक्रमण ओ भंगारुजा कु नै पुलिस रो असहायता कु नै उठिची अनेक प्रश्न प्रथम प्रश्न हेउची थाना भितरे लंकाकांड एवं पुलिस को आक्रमण करने को अभियुक्त माने केमिति साहस जुटाइले सेहीपरि द्वितीय प्रश्न हेउची कहा साहस रे अभियुक्त माने एमिति आक्रमण कले कहादौची कि कमिश्नरेट पुलिस रे गत 8 रु 10 वर्ष हला अनेक पुलिस ऑफिसर निज गादी माडी बसिथिबारु एपरि परिस्थिति उपुदिला कारण अभियुक्त माने सेमानंकर निकटतर थिले रविवार राति रे जते बेले थाना रे पसि दुर्बृत्त माने भंगारुजा आरंभ करथिले सेते बेले नुवारे आसीथिबा पुलिस कर्मचारी सेमानंक विरोध रे कार्यानुष्ठान पई बाहरिथिले जोंथि पई एभळी कांड घटिला पूर्वतन पुलिस डीजी कहिसंती जेउ ऑफिसर एभळी कार्य रे लिप्त थिबे सेमानंकु जिल्ला पुलिस रे अधिक दिन रखिबा उचित नुहे सेपटे पुलिस कमिश्नर कहिसंती कटक भुवनेश्वर रे दायित्व नेथिबा नुवा पुलिस माने कार्य दक्षतार सह काम करिवे जो माने किए जदि धराधरी रोता है वर्ष वर्ष धरी रोता है जानव से स्थान का बोलते से कंटाक्ट रखुचे तो से भाया को आखि बुझी तक बदली करवा निहाती दरकार से सब कराला सब जिन राजनीतिर रंग धरला तेणु बर्तमान के दूर पुलिस अफसर समर्थ होती
ସେଇଟା ତ କହିହେବନି। ତାକୁ ଆମେ ସମୀକ୍ଷା କଲାପରେ ହିଁ ଜାଣିପାରିବା, କିନ୍ତୁ କୌଣସି ଲୋକ ନୂଆ ଆସିଲେ ବୋଲି ନୁହେଁ ଯେ ଜଣେ ତାଙ୍କୁ ଏଇ ପ୍ରକାର କାମ ବା ଏଇ ପ୍ରକାର କାଣ୍ଡ ଭିଆଇବେ ଥାନା ଭିତରେ ଆସିକି କୌଣସି ପ୍ରକାର ପ୍ରୋଭୋକେସନ୍ ନ ଥାଇକିରି, ଇଏ ଗ୍ରହଣୀୟ ନୁହେଁ ବା ଇଏ ଗୋଟିଏ ଅବାଞ୍ଛିତ ବୋଲି ମୁଁ କହିବି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ମୁଁ ଆଶ୍ୱର କରିପାରିବି ଏବଂ ଆମ ଆକ୍ସନ୍ ହିଁ କହିବ ଆପଣମାନଙ୍କୁ। 15 ଅଧିକ ଅଭିଯୁକ୍ତ ଥିବାବେଳେ ମାତ୍ର 3 ଗିରଫ ହୋଇଛନ୍ତି, ଏପର୍ଯ୍ୟନ୍ତ ଫେରାର ରହିଛି ମାଷ୍ଟର ମାଇଣ୍ଡ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଚିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, News18 ଓଡ଼ିଆ। ଆସନ୍ତାକାଲିଠୁ ଯୁକ୍ତ 2 ପରୀକ୍ଷା ଏଥର ପରୀକ୍ଷା ଦେଉଛନ୍ତି 3,69,537 ଛାତ୍ରଛାତ୍ରୀ। ପ୍ରଥମ ଦିନରେ ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀ ସାହିତ୍ୟ ପରୀକ୍ଷା ଦେବେ। ମାଟ୍ରିକ୍ ପରୀକ୍ଷା ବିଭ୍ରାଟ ପରେ ପରୀକ୍ଷା ସୁପରିଚାଳନାକୁ ନେଇ ପରିଷଦ ପକ୍ଷରୁ ନିୟମକୁ କଡ଼ାକଡ଼ି ଲାଗୁ କରାଯାଇଛି। ଗୁରୁବାରରୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀ ଦେବେ ସାହିତ୍ୟ ପରୀକ୍ଷା। ସେହିଭଳି କଳା ଛାତ୍ରଛାତ୍ରୀ 8 ଦିନ ଦେବେ ଓଡ଼ିଆ ପରୀକ୍ଷା। ସକାଳ 10 ଆରମ୍ଭ ହୋଇ ଦିନ ଗୋଟାଏ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସକାଳ 9 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ରହିଥିବା ବେଳେ ଠିକ୍ 9:30 ଖୋଲିବ ଗେଟ୍। ସମ୍ପୂର୍ଣ୍ଣ ବଡି ଫ୍ଲେକ୍ସିଂ ଓ ପରିଚୟପତ୍ର ଯାଞ୍ଚ ପରେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ର ଭିତରକୁ ଯିବେ। 9:45 ମିଳିବ ପ୍ରଶ୍ନପତ୍ର। ଏଥିରେ ପ୍ରଶ୍ନପତ୍ରରେ ନିଜର ରୋଲ୍ ନମ୍ବର ଲେଖିବାକୁ ବାଧ୍ୟତାମୂଳକ କରାଯାଇଛି। ମୋବାଇଲ୍, ଘଣ୍ଟା, ଇୟରଫୋନ୍ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ପରୀକ୍ଷା ଶେଷ ହେବା ପୂର୍ବରୁ ଛାତ୍ରଛାତ୍ରୀ ହଲ୍ ଛାଡ଼ି ଯାଇପାରିବେ ନାହିଁ। ସେପଟେ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଓଡ଼ିଆ ଯେହେତୁ ଅଧିକାଂଶ ଷ୍ଟୁଡେଣ୍ଟ ମାନେ ଲାଇଟ୍ଲି ନେଇଯାଆନ୍ତି ଯେ ଓଡ଼ିଆ ଗୋଟେ ସବଜେକ୍ଟ ନୁହଁ, ତଥାପି ବି 100 ଏକ୍ସାମ୍ ତ ମାନେ ସବୁ ଚାପ୍ଟରକୁ ଯେମିତି ଦେଖୁଛୁ ଏଇଟା ବି ସେମିତି ମାନେ ଷ୍ଟ୍ରିକ୍ଟଲି ସିରିୟସ୍ଲି ନେଉଛୁ, ତ ମାନେ ପ୍ରିପାରେସନ୍ ବହୁତ ଭଲ ଅଛି। ପ୍ରିପାରେସନ୍ ଥିଓରି କଥା ସେମିତି ଭଲ ହେଇଛି, ଚଳିବ। ଏକ୍ସପେକ୍ଟ ତ ଅଛି, 80 ତ ଏଭବ୍ ହିଁ ଅଛି। ତାପରେ ବାକି ଯାହା ଟିଚର୍ସ ମାନେ ମୁଁ ଭାଗ୍ୟ ଲକ୍ ଉପରେ ବି ଡିପେଣ୍ଡ କରୁଛି। ପ୍ରିପାରେସନ୍ ସେମିତି ଚାଲିଛି, 5-6 ଆୱାର୍ ପଢ଼ୁଛୁ ଆଉ ସେମିତି ଆଉ ହୋପ୍ ଫର୍ ଦ ବେଷ୍ଟ, ଭଲ ହଉ ବାସ୍। ଏଥର ମୋଟ ପରୀକ୍ଷା ଦେବେ 3,69,537 ଜଣ ଛାତ୍ରଛାତ୍ରୀ। କଳାରେ 2,35,183 ଜଣ, ବିଜ୍ଞାନରେ 99,018 ଜଣ, ବାଣିଜ୍ୟରେ 37,278 ଜଣ ଓ ଧନ୍ଦାମୂଳକରେ 8,58 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମୋଟ 1,93 ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ 202 ହବ୍ କରାଯାଇଛି। ପରୀକ୍ଷା ଦିନ ସକାଳ 7 9 ଭିତରେ ହବ୍ରୁ ପରୀକ୍ଷା କେନ୍ଦ୍ରକୁ ଯିବ ପ୍ରଶ୍ନପତ୍ର। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧ୍ୟାପକ କିମ୍ବା ସ୍କ୍ୱାଡ୍କୁ ବ୍ୟାନ୍ କରାଯାଇଛି ମୋବାଇଲ୍। କେବଳ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ରହିବ ଗୋଟିଏ ମୋବାଇଲ୍। କପି ରଖିବା ପାଇଁ ରାଜ୍ୟ, ଜିଲ୍ଲା ଓ ଜୋନ୍ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଏହାସହ ଅନେକ କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ସିସିଟିଭି ନଥିବା କେନ୍ଦ୍ରରେ ଜଗିବେ ସ୍କ୍ୱାଡ୍। ଛାତ୍ରଛାତ୍ରୀମାନେ ଯେତେବେଳେ ପରୀକ୍ଷା କେନ୍ଦ୍ରକୁ ଆସୁଛନ୍ତି କୌଣସି ପ୍ରକାରର କାଗଜପତ୍ର ଇତ୍ୟାଦି ପକେଟ୍ରେ ନ ଧରନ୍ତୁ। ପର୍ଟିକୁଲାର୍ଲି ସେମାନେ ତାଙ୍କ ପର୍ସରେ ମେଞ୍ଚ ମେଞ୍ଚ କାଗଜ ପୁରେଇଥାନ୍ତି, ପର୍ସ କିଛି ପରୀକ୍ଷା ହଲ୍କୁ ଆଣନ୍ତୁ ନାହିଁ। ସ୍ମାର୍ଟ ୱାଚ୍, ସ୍ମାର୍ଟଫୋନ୍, ସ୍ମାର୍ଟ ଇୟରଫୋନ୍ ଏସବୁ କିଛି ଧରିକିରି ଆସନ୍ତୁନି ପରୀକ୍ଷା ହଲ୍କୁ। ପରୀକ୍ଷା ଆରମ୍ଭ ହେବାର ଯଥେଷ୍ଟ ପୂର୍ବରୁ ସେମାନେ ଆସି ପରୀକ୍ଷା ହଲ୍କୁ ଯିବାର ବ୍ୟବସ୍ଥା କରନ୍ତୁ। ଚେକ୍ ହେଇ 9:30 ବେଳକୁ ସେମାନେ ପରୀକ୍ଷା ହଲ୍ରେ ପ୍ରବେଶ କରନ୍ତୁ। ଦ୍ୱିସ୍ତରୀୟ ଚେକିଂ କରିବା ପାଇଁ ଆମେ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରକୁ ଅନୁରୋଧ କରିଛୁ। ପ୍ରଥମ ସ୍ତରରେ ସମ୍ପୂର୍ଣ୍ଣ ବଡ଼ି ଫ୍ରେସ୍କିଂ କରାଯିବ ଉଭୟ ଝିଅ ଏବଂ ପୁଅମାନଙ୍କର। ଝିଅମାନଙ୍କର ବଡ଼ି ଫ୍ରେସ୍କିଂ କେବଳ ମହିଳା କର୍ମଚାରୀମାନେ କରିବେ, ମହିଳା ଅଧ୍ୟାପିକାମାନେ କରିବେ। ପରୀକ୍ଷା ପାଇଁ ପରିଷଦରେ ଖୋଲାଯାଇଛି ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। ପରୀକ୍ଷା ସମୟରେ କିମ୍ବା ପରୀକ୍ଷା ପରେ କୌଣସି ଅସୁବିଧା ହେଲେ 0674-230-3803-23000-99 କଣ୍ଟ୍ରୋଲ ରୁମ୍କୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। March 30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ମାଟ୍ରିକ୍ ପରୀକ୍ଷା ବିଭ୍ରାଟ ଓ ପ୍ରଶ୍ନପତ୍ର ଭାଇରାଲ ପରେ ପରିଷଦ ପାଇଁ ପରୀକ୍ଷା ସୁପରିଚାଳନା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଦୀପକ ବେହେରାଙ୍କ ସହ ନିରୁପମା ବେହେରା, News18 ଓଡ଼ିଆ। ସେପଟେ ପରୀକ୍ଷା ପୂର୍ବରୁ ଅବ୍ୟବସ୍ଥା ଘଟଣା ପଦାକୁ ଆସିଛି। ପୁରୀ ଜିଲ୍ଲା ସାତପଡ଼ା ପଞ୍ଚାୟତ ଜୁନିୟର କଲେଜରୁ ପରୀକ୍ଷା ପାଇଁ ଲଗାଯାଇଥିବା 8 ସିସିଟିଭି କ୍ୟାମେରା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ସିସିଟିଭି ପରୀକ୍ଷା ହଲ୍ରେ ଲଗାଯାଇଥିଲା, ଆଉ ରାତିରେ ତାହାକୁ କିଏ ଚୋରି କରି ନେଇଯାଇଛି। ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସାତପଡ଼ା ଫାଣ୍ଡିରେ ଏତଲା ଦାୟର କରାଯାଇଛି।
ସାତପଡ଼ା ଫାଣ୍ଡି ଅଧିକାରୀ ଏବଂ ବ୍ରହ୍ମଗିରି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଜିଲ୍ଲା ଉଚ୍ଚଶିକ୍ଷା ସଂଯୋଜକଙ୍କ ପକ୍ଷରୁ ମଧ୍ୟ ଏନେଇ ପୁରୀ ଏସ୍ପିଙ୍କୁ ଅବଗତ କରାଯାଇଛି। ଏହାସହ ପରୀକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ଏସ୍ପିଙ୍କୁ ଲିଖିତ ଭାବରେ ଜଣାଯାଇଛି। ପୁରୀ ଜିଲ୍ଲାରେ ସମୁଦାୟ 41 କେନ୍ଦ୍ରରେ ପରୀକ୍ଷା ହେଉଛି। ସେମାନଙ୍କୁ କୋଶ୍ଚିନ୍ ପତ୍ର ନେବା ପାଇଁ 7 ହବ୍ ଆମର ସ୍ଥିର କରାଯାଇଛି। ସକାଳୁ ଗାଡ଼ିରେ ହବ୍ ସେଣ୍ଟରରୁ କୋଶ୍ଚିନ୍ ଯିବ ସେ କଲେଜକୁ, ବିଫୋର୍ ପରୀକ୍ଷା କୋଶ୍ଚିନ୍ ସେଠି ପହଞ୍ଚିବ। ହବ୍ ବି ସିକ୍ୟୁରିଟିରେ ପରିଚାଳିତ ହେଉଛି, ପୋଲିସ ଫୋର୍ସ ରହିଛନ୍ତି, ଲକ୍ ରହିଛି, ଇନଷ୍ଟିଚ୍ୟୁସନ୍ର ପିଅନମାନେ ବି ରହୁଛନ୍ତି ଏବଂ ନୋଡାଲ୍ ସେଣ୍ଟରକୁ ଜଗିବା ପାଇଁ ଆମର ବି ଅଫିସରମାନେ ଅଛନ୍ତି। ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ହବ୍ ବନା ହେଇଛି, ମ୍ୟାନେଜମେଣ୍ଟ ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ସେଣ୍ଟର ସବୁ ବନା ହେଇଛି, ସବୁ ଜାଗାରେ ଆମର ପୋଲିସ ସିକ୍ୟୁରିଟି ଡିପ୍ଲୋୟମେଣ୍ଟ ହେଇଛନ୍ତି ଏବଂ ଏକ୍ଜାମ ହଲ୍ରେ ମଧ୍ୟ ପରୀକ୍ଷା ସମୟରେ ଆମେ ସ୍ପେଶାଲ ଏମ୍ଫୋସିସ୍ ରହିବ, ବାହାର ଲୋକ ଯେମିତି କମ୍ପାଉଣ୍ଡ ପାଖକୁ ନ ଆସିପାରିବେ, ଅନଅଥରାଇଜ୍ ପ୍ରବେଶ ଯେମିତି ନ ହୋଇପାରିବ। ସେଟା ସେ ରିପୋର୍ଟ ସେମାନେ କରିଛନ୍ତି ଏବଂ ପ୍ରାଥମିକ ତଦନ୍ତ ଚାଲିଛି। News18 ମହାନଗରରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ଆବାସ ଯୋଜନାରେ ବାସଗୃହ ଆବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ପଥରବନ୍ଧ ଏବଂ ମଇଁଷାଖାଲରେ 130 ଜଣ ବସ୍ତିର ବସ୍ତି ବାସିନ୍ଦାଙ୍କୁ ବାସଗୃହ ହସ୍ତାନ୍ତର କରିଛନ୍ତି ନବୀନ। ଏହାସହ 10,000 ଲୋକଙ୍କୁ ଅଧିକାରପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୋଟ 1,300 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଏମ୍ସି ଅନ୍ତର୍ଗତ ଶାନ୍ତିପଲ୍ଲୀ ବସ୍ତି, ନୀଳମାଧ ବସ୍ତି, ଘାଟିକିଆ ଭଳି 7 ବସ୍ତିରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ 2022 ସୁଦ୍ଧା ସେମାନଙ୍କୁ ବାସଗୃହ ଯୋଗାଇ ଦିଆଯିବ। ଏହାସହ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 10,000 ଲେଖାଏଁ ସିଡ୍ ମନି ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୋଟ 200 ଏସ୍ଏସ୍ଜିଙ୍କୁ ବିନା ସୁଧରେ 1,00,000 ଲେଖାଏଁ ଋଣ ପ୍ରଦାନ କରାଯାଇଥିବା ବେଳେ 16 ସଂଘକୁ 50,000 ଲେଖାଏଁ ସହାୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାର ସବୁବେଳେ ଗରିବଙ୍କ ସାଥିରେ ଅଛନ୍ତି, ଗରିବ ଲୋକଙ୍କର ଖୁସି ମୋର ସବୁଠୁ ବଡ଼ ସନ୍ତୋଷ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବାସ୍ତି ରୋଗ ଗରିବ ଲୋକଙ୍କ ପାଇଁ ଆମେ ସମ୍ପତ୍ତି ଅଧିକାର ଦେଉଛୁ। ଆବାସ ମିଶନରେ ଆଜି ଫର୍ଷ୍ଟ ଫେଜ୍ରେ 10,000 ଲୋକଙ୍କୁ ରାଇଟ୍ ସାର୍ଟିଫିକେଟ୍ ଦିଆଗଲା। ଗରିବ ଲୋକଙ୍କ ଖୁସି ମୋ ପାଇଁ ସବୁଠାରୁ ବଡ଼ ସନ୍ତୋଷ। ବହୁତ ବହୁତ ଖୁସି, ଯାହାକି ଆମର ବିଶ୍ୱାସ ନଥିଲା ଯେ ଆମକୁ କୌଣସି ସରକାର ଆସି ଘର ଖଣ୍ଡିଏ ଦେବେ ବୋଲି, କିନ୍ତୁ ଆମର ନବୀନ ବାବୁ ଯେତିକି ଦେଇଛନ୍ତି ଆମେ ବହୁତ ବହୁତ ଖୁସି। ଆମେ ବହୁତ ଖୁସି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଆଉ କିନ୍ତୁ ଆମେ ସବୁ ବେକାର ହିଁ ବସିଥିଲୁ ସ୍ତ୍ରୀ ଲୋକ, ଆଉ ଆମର ଯେଉଁ ମନ୍ତ୍ରୀ ଦେଉଛନ୍ତି ଆମମାନଙ୍କୁ ସବୁ ପଇସା କିଛି, ଆମେ ସେଥିରେ କିଛି ବ୍ୟବସାୟ କରି ବିଶେଷ। ରାଜ୍ୟର 314 ବ୍ଲକରେ ବିଜୁ ଯୁବ ବାହିନୀକୁ ବଣ୍ଟାଯାଇଥିବା ମୋବାଇଲ୍ ଫୋନ୍କୁ ନେଇ ଆପତ୍ତି ଉଠାଇଛି ବିଜେପି। ଏନେଇ କ୍ରାଇମ୍ବ୍ରାଞ୍ଚର ଦ୍ୱାରସ୍ଥ ହୋଇଛି ଦଳ। ବୁଧବାର ବିଜେପିର ଏକ ଟିମ୍ କ୍ରାଇମ୍ବ୍ରାଞ୍ଚର ଅର୍ଥନୈତିକ ଅବରୋଧ ଶାଖାର ମୋବାଇଲ୍ ଯୋଗାଇ ଦେଇଥିବା ନେଇ 2 ଖଣି କମ୍ପାନୀ ବିରୋଧରେ ଅଭିଯୋଗ ଆଣିଛି। ଏହି 2 ଖଣି କମ୍ପାନୀ ବିରୋଧରେ ଅପରାଧିକ ମାମଲା ଥିବାବେଳେ ସେମାନେ କେମିତି ମୋବାଇଲ୍ ଯୋଗାଇ ଦେଲେ ତାହାର ତଦନ୍ତ କରିବାକୁ ଦାବି କରିଛି ଦଳ। ଏଥିସହ ବିଜୁ ଯୁବ ବାହିନୀର ସିଇଓ ପ୍ରେମଚାନ୍ଦ ଚୌଧୁରୀଙ୍କର ତଦନ୍ତ ପରିସରକୁ ଅଣାଯାଉ ବୋଲି ଦାବି କରିଛି। ସେପଟେ ବିଜେଡି କହିଛି ବିରୋଧୀଙ୍କର ଏହା ଚିରାଚରିତ ଅଭ୍ୟାସ, ଜନସାଧାରଣ ଏହାର ବିଚାର କରିବେ। ଆଶ୍ଚର୍ଯ୍ୟର କଥା, ଯେଉଁ କମ୍ପାନୀଗୁଡ଼ିକ ଖଣି କମ୍ପାନୀଗୁଡ଼ିକ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ସରକାରଙ୍କର ବିନା ଅର୍ଡ଼ରରେ ସେ ବ୍ଲକକୁ କେମିତି ଗଲା ଏବଂ 314 ବ୍ଲକରେ 750 କୋଟି ଟଙ୍କାର ଉର୍ଦ୍ଧ 2,00,000 ମୋବାଇଲ ବଣ୍ଟା ହେଲା, ତା ପ୍ରତିବାଦରେ ଆଜି ଆମେ FIR ପ୍ରେମଚାନ୍ଦ ଚୌଧୁରୀଙ୍କ ନାଁରେ ଆଜି ଏଠି EOW ଦେଇକି ଯାଉଛୁ। ବିରୋଧୀ ଦଳ ଯେତେବେଳେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ପାରାଦ୍ୱୀପରେ ବନ୍ଦର କରିବା ପାଇଁ ସ୍ୱପ୍ନ ଦେଖିଲେ, ସେତେବେଳେ ବିରୋଧୀ ଦଳ କହିଲେ 18 ବାଙ୍କିରେ ଫାଟ ହୋଇଛି ଏବଂ ଯାହା ପଥର ପଡ଼ୁଛି ସେସବୁ ଭାସିକି ହଳଦିଆରେ ଲାଗିଲାଣି। ବର୍ତ୍ତମାନ ପାରାଦ୍ୱୀପ ନୌବାଣିଜ୍ୟର ମୁଖଶଳା ହୋଇଛି। ବିରୋଧୀ ଦଳ ତାଙ୍କର କାମ କରୁଛନ୍ତି, ସରକାର ତାଙ୍କର କାମ କରୁଛନ୍ତି। ଭେଳିକି ପାଲଟିଛି ପଲିଥିନ୍ ବ୍ୟାନ୍, ପଲିଥିନ୍ ମୁକ୍ତ ନୁହେଁ, ପଲିଥିନ୍ମୟ ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। ଫଳ ଦୋକାନଠାରୁ ସଉଦ ଦୋକାନ ଯାଏଁ ସବୁଠି ଚାଲିଛି ପଲିଥିନ୍ର ବ୍ୟବହାର। ଡଷ୍ଟବିନ୍ରେ ମାଳମାଳ ପଲିଥିନ୍ ହିଁ ଏ ସବୁର ଚିତ୍ର ବୟାନ କରୁଛି।
ଗାନ୍ଧୀ ଜୟନ୍ତୀରୁ ପଲିଥିନ୍ ବ୍ୟାନ୍ ନେଇ ସରକାର କଲେ ଘୋଷଣା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜବତ ହେଲା ପଲିଥିନ, ଜରିମାନା ବି ଆଦାୟ ହେଲା। ଆଉ ଇଏ ହେଉଛି ବର୍ତ୍ତମାନର ଚିତ୍ର। ଫଳ ଦୋକାନ ହେଉ କି ସଉଦା କି ପରିବା ମାର୍କେଟ, ବେଫିକରରେ ସବୁଠି ଚାଲିଛି ପଲିଥିନ ବ୍ୟବହାର। ହାଟ ବଜାର, ରାସ୍ତାକଡ଼ ଦୋକାନ, ଖୁଚୁରା ବ୍ୟବସାୟୀଙ୍କ ପାଖରେ ମାଳ ମାଳ ପଲିଥିନ। ବ୍ୟବସାୟୀଙ୍କ କହିବା କଥା ପଲିଥିନ ନ ଦେଲେ ଗ୍ରାହକ ଜିନିଷ ଦେଉନାହାନ୍ତି, ତେଣୁ ବାଧ୍ୟ ହୋଇ ପଲିଥିନରେ ସାମଗ୍ରୀ ଦେଉଛନ୍ତି। ଯେହେତୁ ପଲିଥିନ ବନ୍ଦ ହେଇଛି, କଷ୍ଟମର ଆଡ଼ୁ ନେଉନାହାନ୍ତି, ଫେରି ପଳାଉଛନ୍ତି। ଯେହେତୁ କମ୍ପାନୀ ପଲିଥିନ ଆସୁଛି ନା, ଆମକୁ ଆଣିବାକୁ ପଡ଼ୁଛି ବାଧ୍ୟ। ଅନ୍ୟ କିଛି ବିକଳ୍ପ ହୁଅନ୍ତା ତାହେଲେ ହୁଅନ୍ତା। ସେ ଯେଉଁ ହାଲକା ପଲିଥିନ ଦେଲାବେଳକୁ ସାଙ୍ଗେ ସାଙ୍ଗେ ଗଳି ପଡ଼ୁଛି ତଳକୁ, ତେଣୁ କହୁଛନ୍ତି ସେଥିରେ ନେଲେ ଆମ ବେପାର, ଆମେ ରାସ୍ତାରେ ପଡ଼ିଯାଉ, ବେଗ ଆଣୁ, ସେଥିରେ ବାଧ୍ୟ ହେଇକି ଗୋଟେ ଗୋଟେ ଦେଉଛୁ। ପଲିଥିନ ବ୍ୟବହାର ବନ୍ଦ ପରେ ଏହାର ପୁନଃ ଚକ୍ରଣ ନେଇ ଏକ କମ୍ପାନୀ ସହ ଏମ୍ଓୟୁ ମଧ୍ୟ କରାଯାଇଛି। ଏମ୍ଓୟୁ ଅନୁଯାୟୀ ସୈନିକ ସ୍କୁଲ ଡମ୍ପିଂ ୟାର୍ଡରେ ପ୍ଲାଣ୍ଟ ସ୍ଥାପନ କରାଯାଇ ପ୍ଲାଷ୍ଟିକ ଓ ପଲିଥିନର ପୁନଃ ଚକ୍ରଣ କରିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ପୁଣି ଥରେ ପଲିଥିନର ବ୍ୟବହାର ଏହି ପ୍ରକଳ୍ପର ସଫଳତାକୁ ନେଇ ଆଶଙ୍କା ସୃଷ୍ଟି କରିଛି। ତେବେ କେବଳ ମହାନଗର ନିଗମ ନୁହେଁ, ପଲିଥିନ ବ୍ୟବହାର ନ କରିବାକୁ ପ୍ରତ୍ୟେକଟି ଦିଗରେ ବ୍ୟକ୍ତିଙ୍କର ଦାୟିତ୍ୱ ରହିଛି ବୋଲି ପୂର୍ବତନ ମେୟର କହିଛନ୍ତି। ପଲିଥିନ ପ୍ରକୃତରେ ଭୁବନେଶ୍ୱର ଯେଉଁ ବନ୍ଦ ହୋଇଥିଲା, ବହୁତ ବଢ଼ିଆ ପଦକ୍ଷେପ ନେଇଥିଲେ ସରକାର, କିନ୍ତୁ ପୁଣି ସେଇ ମାତ୍ରାରେ ପୁଣି ଚାଲିଲାଣି, କିନ୍ତୁ ହେବା କଥା ନୁହେଁ। ନିହାତି ମୁଁ ସେଇଥିପାଇଁ ବ୍ୟାଗ୍ ବି ନେଇକି ଆସିଛି, କିନ୍ତୁ ସେମାନେ ତ ଦେଉଛନ୍ତି ସେ ପଲିଥିନ୍ଟା, ଆମେ ପୁଣି ପଲିଥିନ୍ ନେଇ ଯାଉଛୁ। ଜଣେ ସାଧାରଣ ନାଗରିକ ହିସାବରେ ମଧ୍ୟ ଆମମାନଙ୍କର ସମସ୍ତ କର୍ତ୍ତବ୍ୟ ଦାୟିତ୍ୱ ରହୁଛି। ଆମେ ସମସ୍ତେ ଯଦି ଆୱାର ହେବା ଏବଂ ଆମେ ଯଦି କନସିୟସ୍ ହେବା, ତାହେଲେ ନିଶ୍ଚୟ ସମ୍ଭବପର। ଆମେ ମଧ୍ୟ ନିଜେ କନସିୟସ୍ ହେଇକି ଅନ୍ୟ ମଧ୍ୟ କନସିୟସ୍ କରିବା, ତାହା ଖାଲି ମହାନଗର ନିଗମ ଚେଷ୍ଟା କଲେ ହେବ ନାହିଁ। ସମସ୍ତଙ୍କ ଆବଶ୍ୟକତା ଅଛି, ସମସ୍ତେ ଏଥିରେ ମଧ୍ୟ ସାମିଲ ହେଇକି ଏଥିରେ ସହଯୋଗ କରିବେ। ସହରରେ ପଲିଥିନ ବ୍ୟାନ୍ ନେଇ 2011ରୁ ଉଦ୍ୟମ ଆରମ୍ଭ କରିଥିଲା ବିଏମ୍ସି, ଯେତେବେଳେ ପଥପ୍ରାପ୍ତ ନାଟକ ଜରିଆରେ ତ ଆଉ କେତେବେଳେ ୱାର୍ଡରେ ଡେହୁରା ପିଟି ପଲିଥିନ ବ୍ୟବହାର ସଚେତନତା ପାଇଁ ପ୍ରୟାସ କରିଛି ବିଏମ୍ସି। ଶେଷରେ ଗତବର୍ଷ ସରକାରୀ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଲା, କିନ୍ତୁ ସ୍ଥିତି ଯଥା ପୂର୍ବଂ ତଥା ପରଂ। ବଜେଟରୁ ଉଭା ପଲିଥିନ ଏବେ ପୁଣି ଥରେ ନିଜ ଉପସ୍ଥିତି ଜାହିର କରିଛି, କାରଣ ନା ହେଉଛି ଚଢ଼ାଉ, ନା ଅଛି ଜୋରିମାନାର ଭୟ। ସେଥିପାଇଁ ଲୁଚା ଛପା ଥିବା ପଲିଥିନରେ ଏବେ ଚାଲିଛି ଖୁଲ୍ଲମ ଖୁଲ୍ଲା ବ୍ୟବସାୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଓ ରଶ୍ମି ରଞ୍ଜନଙ୍କ ସହ ଶୁଭଲକ୍ଷ୍ମୀ ବଳ, News18 ଓଡ଼ିଆ। ସମସ୍ତ News18 ମହାନଗରକୁ ଏଠାରେ ଖବର ପାଇଁ ଲଗନ୍ତୁ News18 ଓଡ଼ିଆ .com। ନମସ୍କାର।